ଆଜି ପବିତ୍ର ଅକ୍ଷୟ ତୃତୀୟରେ କୋରାପୁଟ ଜିଲ୍ଲାର ସେମିଲିଗୁଡ଼ା ବ୍ଲକରେ ଥିବା ଓଡ଼ିଶାର ସବୁଠୁ ବଡ଼ ଏଗ୍ରିକଲଚର ଫାର୍ମଠାରେ କୃଷକ ଦିବସ ପାଳନ ବଡ଼ ଧୁମଧାମରେ ପାଳନ ହୋଇଯାଇଛି। ଏଥିରେ ସିଡିଏଓ, ଡିଏଓ, ବ୍ଲକ ଭାଇସ୍ ଚେୟାରମ୍ୟାନ୍ ଓ ଅନ୍ୟାନ୍ୟ ଅଫିସରମାନେ ଯୋଗ ଦେଇଥିଲେ। ଏହି ଦିନ ଅକ୍ଷିମଠି ବିଲରେ ପଡ଼େ ଓ ସେଥିରୁ ଯେଉଁ ଗଛ ହୁଏ ସେଇଟା ନିରୋଗୀ ଗଛ ବୋଲି କୁହାଯାଏ। ସିଡିଏଓ ପୂଜା କରି ସେଠାରେ ହଳ କରି ଅକ୍ଷିମଠି ପକାଇଲେ। ସେମିଳିଗୁଡ଼ା ଏଗ୍ରିକଲଚର ଅଫିସରେ ଗଭର୍ଣ୍ଣମେଣ୍ଟ ଦ୍ୱାରା ଟ୍ରାକ୍ଟର ଓ ପାଣି ପମ୍ପ କିଣିଲେ, ଯେଉଁ ସବସିଡି ମିଳେ ସେ ବିଷୟରେ ଚାଷୀଙ୍କୁ ବୁଝା କଲା। ସେଠାରେ ବିଭିନ୍ନ ଚାରା ରୋପଣ ମଧ୍ୟ କରାଗଲା ଅଫିସ ବାଉଣ୍ଡରିଂ ଭିତରେ। ଚାଷୀ ଭାଇଙ୍କ ପାଇଁ ଗଭର୍ଣ୍ଣମେଣ୍ଟର ଯୋଜନା ବିଷୟରେ ସେଇଡିଫିଓ ନିଜ ଭାଷଣରେ କହିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।